ଫ୍ରେଣ୍ଡସ୍, ରେଳ ଏବଂ ସଡ଼କ ପ୍ରତ୍ୟେକ ଦେଶକୁ ଯୋଡ଼ୁଥିବା ଏକ ମହତ୍ତ୍ୱପୂର୍ଣ୍ଣ ଜିନିଷ ଅଟେ। ଯଦି ଏହା ବନ୍ଦ ହେଇଯାଏ ତ ଏମିତି ଲାଗେ ଯେମିତି ପୁରା ଦେଶ ଶୋଇଯାଇଛି। ଅଧିକାଂଶ ଜାଗାରେ ଏଥିରେ ଟ୍ରାଭେଲ୍ କରିବା ବହୁତ ସୁରକ୍ଷିତ ଏବଂ ନର୍ମାଲ ହେଇଥାଏ। କିନ୍ତୁ ଦୁନିଆରେ ଏମିତି କିଛି ଟ୍ରେନ୍ ଲାଇନ୍ ଅଛି, ଯେଉଁଠି ଟ୍ରାଭେଲ୍ କରିବା ପୂର୍ବରୁ ଆପଣ 100 ଥର ଭାବିବେ। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଏମିତି କିଛି ଖତରନାକ ରେଲୱେ ଟ୍ରାକ୍ ଏବଂ ସଡ଼କ, ଯାହା ଆପଣଙ୍କ ହୋସ୍ ଉଡ଼େଇ ଦେବ। କିନ୍ତୁ ଏହି ଧମାକାଦାର ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଆପଣଙ୍କୁ ଏକ ଛୋଟ ରିକ୍ୱେଷ୍ଟ। ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ନମ୍ବର 5, ବାଂଲାଦେଶ ରେଲୱେ। ମୁମ୍ବାଇର ଲୋକାଲ ଟ୍ରେନ୍ ମୁମ୍ବାଇର ଲୋକମାନଙ୍କର ଜୀବନ ରେଖା ଅଟେ। ଯଦି କେବେ ଏହି ଟ୍ରେନ୍ ବନ୍ଦ ହେଇଯାଏ ତ ପୁରା ସହର ଶୋଇଯାଏ, କାରଣ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ନିଜ ଜୀବନକୁ ରିସ୍କ ନେଇ ଏଥିରେ ଯାତ୍ରା କରନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ବାଂଲାଦେଶର ସିଚୁଏସନ୍ ଏହାଠାରୁ ଆହୁରି ଖରାପ ଅଟେ? ଏଠାରେ ଲୋକେ ଟ୍ରେନ୍ ଉପରେ ବସି ଟ୍ରାଭେଲ୍ କରିବା ପାଇଁ ବାଧ୍ୟ ଅଟନ୍ତି। ଆପଣ ଭିଡ଼ିଓରେ ଦେଖିପାରୁଥିବେ ଯେ ଟ୍ରେନ୍ ଉପରେ ମଧ୍ୟ ଲୋକଙ୍କୁ ଗୋଡ଼ ରଖିବା ପାଇଁ ଜାଗା ନାହିଁ। ବେଳେବେଳେ ତ ଏଠାରେ ଲୋକମାନେ ଟ୍ରେନ୍ରେ ଚଢ଼ିବା ପାଇଁ ଅନ୍ୟମାନଙ୍କ କାନ୍ଧ ଉପରେ ମଧ୍ୟ ଠିଆ ହେଇଯାଆନ୍ତି। Number 4, Japan's snow tunnel road. ପ୍ରତିବର୍ଷ ଏପ୍ରିଲ ମାସରେ ଲକ୍ଷ ଲକ୍ଷ ଲୋକ ଜାପାନର ଆଲ୍ପି ପର୍ବତରେ ସେଠାରେ ଥିବା ୟୁନିକ୍ ରୋଡ଼କୁ ଦେଖିବାକୁ ଯାଆନ୍ତି। ଆଜି ପର୍ଯ୍ୟନ୍ତ ଆପଣ ଏମିତି ରୋଡ଼ କେବେ ବି ଦେଖିନଥିବେ। ପ୍ରତିବର୍ଷ ଶୀତ ଦିନରେ ଏହି ରୋଡ଼ ବରଫରେ ପୋତି ହେଇଯାଏ ଏବଂ ଖରାଦିନ ଆସୁ ଆସୁ ସେଠାକାର ବରଫକୁ କାଟି ରୋଡ଼କୁ ଟୁରିଷ୍ଟଙ୍କ ପାଇଁ ଖୋଲି ଦିଆଯାଏ। ଏହା ଏକ ବହୁତ ଆମାଜିଂ ଏକ୍ସପିରିଏନ୍ସ ଅଟେ। ନମ୍ବର 3, ଥ୍ରୀ ଷ୍ଟୋରେ ରୋଡ଼। ଏବେ ଯେଉଁ ରୋଡ଼ ଆପଣ ଦେଖିବାକୁ ଯାଉଛନ୍ତି, ଏମିତି ରୋଡ଼ ଆପଣ ଏହା ପୂର୍ବରୁ କେବେ ବି ଦେଖିନଥିବେ। ଆପଣ ଉଚ୍ଚା ଉଚ୍ଚା ବିଲ୍ଡିଂର ଫ୍ଲୋର୍ ତ ବହୁତ ଦେଖିଥିବେ, କିନ୍ତୁ କ'ଣ ଆପଣ କେବେ କୌଣସି ରୋଡ଼ର ଫ୍ଲୋର୍ ବିଷୟରେ ଶୁଣିଛନ୍ତି? ଯଦି ନା, ତାହେଲେ ଏବେ ଦେଖିନିଅନ୍ତୁ। ଚୀନର ସିଓହାନ ସହରରେ ଥିବା ଏହି ରୋଡ଼କୁ ଦୁନିଆର ସବୁଠାରୁ ଆଶ୍ଚର୍ଯ୍ୟଜନକ ରୋଡ଼ କହିବା ଭୁଲ ହେବ ନାହିଁ। ଟ୍ରାଫିକ୍ କଣ୍ଟ୍ରୋଲ କରିବା ପାଇଁ ଚାଇନାର ଇଞ୍ଜିନିୟରମାନେ ଏମିତି ବ୍ରେନ୍ ଲଗେଇଲେ, ଯାହାକୁ ଦେଖି ଆଜି ପୁରା ଦୁନିଆ ହତବାକ ହେଇଯାଇଛି। ନମ୍ବର 2, ଥାଇଲାଣ୍ଡ ରେଲୱେ ଟ୍ରାକ୍। ଏହା ଦୁନିଆର ସବୁଠାରୁ ଖତରନାକ ରେଲୱେ ଟ୍ରାକ୍ ଅଟେ, କାରଣ ଏଠାରେ ଟ୍ରେନ୍ ମାର୍କେଟ ଭିତର ଦେଇ ଯାଏ। ଏହା ଥାଇଲାଣ୍ଡର ସବୁଠାରୁ ବଡ଼ ଏବଂ ବିଜି ମାର୍କେଟ ମଧ୍ୟରୁ ଅନ୍ୟତମ। ଏଠାରେ ପ୍ରତିଦିନ 10ରୁ 12ଟି ଟ୍ରେନ୍ ପାସ୍ କରିଥାଏ। ଯେତେବେଳେ ଟ୍ରେନ୍ ଏଠାରେ ପାସ୍ କରେ ତ ଦୋକାନୀମାନଙ୍କୁ ନିଜ ଜିନିଷକୁ ମାତ୍ର ଏକ ମିନିଟରେ ହଟେଇବାକୁ ପଡ଼େ। ଏହି ଟ୍ରେନ୍ ଲୋକମାନଙ୍କର ଏତେ ପାଖ ଦେଇଯାଏ ଯେ ଲୋକମାନଙ୍କ ଜୀବନ ଉପରେ ସବୁବେଳେ ବିପଦ ଥାଏ। ଫ୍ରେଣ୍ଡସ୍, ଏହି ଲୋକମାନଙ୍କର ସାହସ ପାଇଁ ଗୋଟିଏ ଲାଇକ୍ ତ ନିଶ୍ଚୟ ମିଳିବା ଦରକାର। ନମ୍ବର 1, ଦ ବ୍ରୁସିଓ ସ୍ପାଇରାଲ ଭାଇଡକ୍ଟ। ସୁଇଜରଲ୍ୟାଣ୍ଡ ଦୁନିଆର ସବୁଠାରୁ ସୁନ୍ଦର ଦେଶ ମଧ୍ୟରୁ ଅନ୍ୟତମ। ଏଠାରେ ଚାରିଆଡ଼େ କେବଳ ପାହାଡ଼ ଥିବାରୁ ଏଠାକାର ସରକାରଙ୍କ ପାଇଁ ରେଲୱେ ଟ୍ରାକ୍ ବିଛେଇବା ଏକ ଚ୍ୟାଲେଞ୍ଜ ଥିଲା। କିନ୍ତୁ ଏଠାକାର ଇଞ୍ଜିନିୟରମାନେ ଏହା ପାଇଁ ସଲ୍ୟୁସନ୍ ବାହାର କରିଦେଲେ ଏବଂ ତାହା ହେଲା ଏଠାକାର ବଙ୍କା ରେଲୱେ ଟ୍ରାକ୍। ଏମିତି ରେଲୱେ ଟ୍ରାକ୍ ଆପଣ ନିଜ ଜୀବନରେ ପ୍ରଥମ ଥର ପାଇଁ ଦେଖିବେ। ଏହି ବଙ୍କା ରେଲୱେ ଟ୍ରାକ୍ ଗୁଡ଼ିକୁ ବହୁତ ଧ୍ୟାନର ସହିତ ତିଆରି କରାଯାଇଛି। ସୁଇଜରଲ୍ୟାଣ୍ଡର କିଛି ଜାଗାରେ ତ ଏହି ଟ୍ରାକ୍ ବିଲକୁଲ ଧନୁ ଭଳି ବଙ୍କା ହେଇଥାଏ। ଆପଣ ଏକଥା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଟ୍ରାକ୍କୁ ଆଜି ନୁହେଁ, ବରଂ 1908ରେ କେବଳ ପଥର ଦ୍ୱାରା ତିଆରି କରାଯାଇଛି। ଫ୍ରେଣ୍ଡସ୍, ଆପଣଙ୍କୁ ଟ୍ରେନ୍ରେ ଯାତ୍ରା କରିବା ପାଇଁ ଭଲ ଲାଗେ ନା ବସ୍ରେ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଏହି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ।